ଦେଖନ୍ତୁ ଆଜ୍ଞା, କାଲି ନାଇଟ୍ରେ ଆପଣ ମୁଁ ଏଠି ବସିଥିଲି, ପୋଲିସ ବି ଉପସ୍ଥିତ ଥିଲେ, ତାଙ୍କ ଉପସ୍ଥିତିରେ କାଲି ମୋ ଉପରେ ପାଣି ବାଲ୍ଟିଟି ଆଣିକି ଆଜ୍ଞା ମୋ ଉପରେ ଉଜାଡ଼ ଦେଇଛନ୍ତି। ଦିନେଶର ମାଆ ବିଟା କେ ବିଟା ଶ୍ରୀ ତାଙ୍କେ ମୋ ଉପରେ ଉଜାଡ଼ ଦେଲେ, ମୋ ପାଣି ମାନେ ପଟି ଆଉ ଯେଉଁ କମଳ ଥିଲା ସବୁ ଉଦା ହୋଇଗଲା। ମୋ ମୋ ମୁଣ୍ଡ ଫୁଣ୍ଡ ସବୁ ଉଦା କରିକି ପୁରା ଶୀତ ଦିନ ଆପଣ ଦେଖୁଥିବେ କେଉଁ ଟାଇପ୍ର ଅବସ୍ଥା ମୁଁ ହେଲି। ସେ ଜିନିଷ ମୁଁ ଷ୍ଟାଫ୍କୁ ବି ଜଣେଇଲି, ସେ ଷ୍ଟାଫ୍ ବି ଆଇଏସ୍ସି ସାର୍ଙ୍କୁ ଜଣେଇଥିଲେ, ଆଇଏସ୍ସି ସାର୍ଙ୍କ ପାଖକୁ ବି ଥାନା ପାଖକୁ ଯାଇକି ଅଭିଯୋଗ କରିଥିଲି, ଆଇଏସ୍ସି ସାର୍ ମୋତେ ଟୋଟାଲି ମିଶିନଥିଲେ। ଦେନ୍ ମୁଁ ରାସ୍ତାରେ ଫେରିଲା ଟାଇମ୍ରେ ବି ଆପଣ ଦେଖୁଥିବେ କି ଗୋଟେ ଗୋଟେ ପୁଅଟି ଆସିକି ମୋ ଗାଡ଼ିକି ଧକ୍କା ଦେଇକି ଦେନ୍ ସିଏ କ୍ରସ୍ କରିଲେ କହୁଥିଲା, ସିଏ ମୁଁ ଯାହା ଜାଣିବାକୁ ପାଉଛି ମୋତେ ଏକ୍ସିଡେଣ୍ଟ କରିବାକୁ ଟ୍ରାଏ କରୁଥିଲେ। ଆଉ ଦିନେଶର ଫ୍ୟାମିଲି ତାଙ୍କୁ ପଠାଇଛନ୍ତି ପିଲାମାନଙ୍କୁ। ଆଜି ସକାଳେ ଦେଖନ୍ତୁ, ମୁଁ ଯେହେତୁ ରାତି 12 ଘଣ୍ଟା ବେଳକୁ ମୁଁ ଷ୍ଟାଫ୍କୁ ଜଣେଇକି ଯାଇଥିଲି, କାରଣ ଶୀତରେ ମୁଁ ମୋ ଶାଢ଼ୀ ଫାଡ଼ି ପୁରା ପାଣିରେ ଉଦା ହୋଇଯାଇଥିଲା, ସେଥିଯୋଗୁଁ ମୁଁ ଥଣ୍ଡାରେ ବସିପାରିଲିନି, ମୁଁ କହିକି ଯାଇଥିଲି ମୋ ଘରକୁ। ତ ଯେହେତୁ ତାଙ୍କ ଉପସ୍ଥିତିରେ ସକାଳେ ସବୁ ପାଲ ଫାଲ ମୋର ଖାଇବା ଜିନିଷପତ୍ର ସବୁ ଫୋପଡ଼ା ଫୋପଡ଼ି କରି ଜାଳାଜାଳି କରିଦେଇଛନ୍ତି, ସେଇଠିର ଭିଡ଼ିଓ ଯିଏ ବି ଯେତେବେଳେ ଷ୍ଟାଫ୍ ବି ଉପସ୍ଥିତ ଥିଲେ ତାଙ୍କ ଉପସ୍ଥିତିରେ ତାଙ୍କେ ବି ମନା କରିଥିଲେ ସବୁ ମାନେ କରିବା ପାଇଁ, ସେ ନ ଶୁଣିକି ସବୁ ଜିନିଷ କରିଛନ୍ତି। ଇଭେନ୍ ମୁଁ ଆଇଏସ୍ସି ସାର୍ଙ୍କୁ ଯେହେତୁ ମ୍ୟାଡ଼ାମ୍ କହିଲା ପରେ ମୁଁ ଆଇଏସ୍ସି ସାର୍ଙ୍କୁ ଅଭିଯୋଗ କରିଥିଲି, କହିଥିଲି, ତ ଆଇଏସ୍ସି ସାର୍ ବି କହିଥିଲେ ନାଇଁ ଏଇଟା ସବୁ ଆପଣ ମୁଁ ଏଇଠି କେସ୍ କରିପାରିନି। ଏସ୍ପି ସାର୍ଙ୍କୁ ବି କଲ୍ କରିଥିଲେ, ଏସ୍ପି ସାର୍ ବି କଲ୍ ବି ମାନେ ରେସ୍ପଣ୍ଡ କରିନଥିଲେ, ଯେହେତୁ ମୁଁ ଅନ୍ସେଫ୍ ଫିଲ୍ କରୁଛି ଆଜ୍ଞା। ଆଉ ଯାହା ମୁଁ ମାନେ ଫୋନ୍ କରିକି ଜଣେଇଲା ପରେ ବି ସାର୍ ମୋତେ ଆଇଏସ୍ସି ସାର୍ କହିଥିଲେ କି କେସ୍ ଫେସ୍ କିଛି ହେଇପାରିବନି, ଆଉ ଯାହା ଶୁଣନ୍ତୁ ହେବନି ସେଇଟା କୋର୍ଟରେ ଆପଣ କେସ୍ କରନ୍ତୁ ବୋଲି ଡାଇରେକ୍ଟ କହିଥିଲେ। ମୁଁ ମୋ ଆଡ଼ଭୋକେଟ୍ ସହିତ ବି କଥା ହେଇଛି, ଆଉ ଦେଖାଯାଉ 4 ପରେ, ଯେହେତୁ କୋର୍ଟ ତ ଛୁଟି ହେଉଛି, 4 ପରେ କ'ଣ ହେବ କ'ଣ ନାହିଁ। ନାଇଁ ଆଜ୍ଞା, ଯେତେ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ ତ ଉଠିକି ଯିବାର ନାହିଁ, ମୁଁ ତ ଆପଣ 4 କ'ଣ ମୋତେ ତାଙ୍କର ମାଆ କହୁଛନ୍ତି 4 ତୋତେ ବସିଲେ ବି ମୁଁ ତୋତେ ଗ୍ରହଣ କରିନି, ତୋତେ ରକ୍ତ କନ୍ଦେଇବି, ତୋତେ ଏସବୁ ପିଲା ଲଗେଇକି ତୋତେ ଏତା କରିବି, ମାରିଦେବି, ହାଣିଦେବି, ଏସବୁ କଥା କେ ବିଟା ଶ୍ରୀ କହିଛନ୍ତି। ଆଉ ମୁଁ ବି ଏ ଜିନିଷ ଜଣାଇବାକୁ ଚାହୁଁଥିଲି ଲିଖିତ ଆକାରରେ ଆଇଏସ୍ସିକୁ, ବଟ୍ ଆଇଏସ୍ସି ତ ଦେଖନ୍ତୁ ମୁଁ ଜାଣିନି କ'ଣ ସବୁ ମାନେ ଯାହା ବି ଉପର ଲେବଲ୍ରେ କ'ଣ ତାଙ୍କେ ନେଇଛନ୍ତି କି କରିଛନ୍ତି, ମୁଁ ଯାହା ଲାଗୁଛି କାହିଁକି ମୋ କଥା ଶୁଣୁନାହାନ୍ତି, କ'ଣ ପାଇଁ ଆକ୍ସନ୍ ନିଆଯାଉନି ମୁଁ ଜାଣିପାରୁନି। ଆଉ ଦେଖାଯାଉ କୋର୍ଟରେ ମୁଁ ମାନେ ଆଡ଼ଭୋକେଟ୍ ଥ୍ରୁରୁ ଫାଇଲ୍ କରି କେସ୍ ହେଲେ କି ମୁଁ ଜଗି ରହିଛି।